ତ୍ରିରଙ୍ଗା ଆମ ଜାତୀୟ ପତାକା। ଆମ ଜାତୀୟ ପତାକାକୁ ଅସମ୍ମାନ କରିବା ଅପରାଧ ସଦୃଶ। ଆମ ଜାତୀୟ ପତାକା ଆମ ଗର୍ବ ଓ ଆମ ଗୌରବ। ତେବେ ଅଗଷ୍ଟ 15 ତାରିଖରେ ଘରେ ଘରେ ବ୍ୟବହାର କରାଯାଉଥିବା ତ୍ରିରଙ୍ଗା ପତାକାକୁ କିପରି ସାଇତି ରଖିବେ ତାହା ଏହି ଭିଡିଓ ମାଧ୍ୟମରେ ଦେଖନ୍ତୁ। ତ୍ରିରଙ୍ଗା ଯେପରି ବାଟଘାଟରେ ପଡ଼ି ଅସମ୍ମାନ ନ ହୁଏ ଏଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପ୍ରଥମ ପ୍ରଣାଳୀ, ଆମ ତ୍ରିରଙ୍ଗା ପତାକା ତିନି ରଙ୍ଗ ବିଶିଷ୍ଟ। ପ୍ରଥମେ ନାରଙ୍ଗୀ, ମଝିରେ ଧଳା, ତଳ ରଙ୍ଗ ସବୁଜ। ଦ୍ୱିତୀୟ ପ୍ରଣାଳୀ, ଅନ୍ୟ ଜଣଙ୍କ ସାହାଯ୍ୟରେ ତ୍ରିରଙ୍ଗା ପତାକାକୁ ପ୍ରଥମେ ଖୋଲି ଧରନ୍ତୁ। ତୃତୀୟ ପ୍ରଣାଳୀ, ସବୁଜ ରଙ୍ଗକୁ ପ୍ରଥମେ ଭାଙ୍ଗିବେ, ଏହାପରେ ନାରଙ୍ଗୀ ରଙ୍ଗକୁ ଭାଙ୍ଗିବେ। ଧ୍ୟାନ ଦେବେ, ନାରଙ୍ଗୀ ଓ ସବୁଜ ରଙ୍ଗର କିଛି ଭାଗ ଦେଖାଯାଉଥିବ। ଚତୁର୍ଥ ପ୍ରଣାଳୀ, ଉଭୟ ପାର୍ଶ୍ୱକୁ ଏପରି ଭାଙ୍ଗନ୍ତୁ ଯେପରି ଆମ ଅଶୋକ ଚକ୍ର ଦୃଶ୍ୟମାନ ହେବ। ଏହାପରେ ଆମ ଜାତୀୟ ପତାକା ସୁରକ୍ଷିତ। ଆମ ତ୍ରିରଙ୍ଗାକୁ ସମ୍ମାନ ଦେବା ଆମ ଦାୟିତ୍ୱ।